ଶନିଦେବ, ଯିଏକି କର୍ମଫଳଦାତା, ଯିଏକି ସମସ୍ତଙ୍କ ସାଙ୍ଗରେ କେବଳ ନ୍ୟାୟ ହିଁ କରନ୍ତି। କିନ୍ତୁ କଣ ଆପଣ ଜାଣିଛନ୍ତି କି ତାଙ୍କରି ଜନ୍ମ ହିଁ ଅନ୍ୟାୟର ସହ ହେଇଥିଲା? ଥରେ ସୂର୍ଯ୍ୟଦେବଙ୍କ ପତ୍ନୀ ସଂଜ୍ଞା ତାଙ୍କ ସ୍ୱାମୀଙ୍କ ତେଜକୁ ସମ୍ଭାଳି ପାରୁନଥିବାରୁ ନିଜ ଛାୟାକୁ ନିଜ ସ୍ଥାନରେ ରଖିକି ଠିକ ଭାବରେ ପତ୍ନୀ ଧର୍ମ ପାଳନ କରିବାକୁ କହି ସେ ଚାଲିଗଲେ ତପସ୍ୟା କରିବାକୁ। କିନ୍ତୁ ସୂର୍ଯ୍ୟଦେବ ଛାୟାଙ୍କ ସହ ସମ୍ପର୍କ ରଖି ସାରିଲା ପରେ ପରେ ଜାଣିଲେ କି ତାଙ୍କ ସାଙ୍ଗରେ ଯିଏ ରହୁଛନ୍ତି, ସେ ତାଙ୍କ ପତ୍ନୀଙ୍କର ଛାୟା ବୋଲି। ଯାହା ପରେ ସୂର୍ଯ୍ୟଦେବ ଛାୟାଙ୍କୁ ନିଜଠୁ ଦୂରେଇ ଦେଇ ତାଙ୍କ ପତ୍ନୀଙ୍କୁ ନିଜ ପାଖକୁ ନେଇ ଆସିଲେ ଏବଂ ଦୁହେଁ ପତି ପତ୍ନୀ ମିଶି ଛାୟାଙ୍କୁ ଏକା ଛାଡ଼ି ଦେଇ ପଳେଇଗଲେ ତାଙ୍କ ବାଟରେ। ତ ଏଇଭଳି ଅସହାୟ ଅବସ୍ଥା ବେଳେ ଛାୟାଙ୍କ ପେଟରେ ଥିଲେ ଭଗବାନ ଶନି, ଯିଏକି ଜନ୍ମ ନେବାକୁ ବାହାରୁଥିଲେ। ଠିକ ସେତିକି ବେଳେ ସେ ଉପରେ ଘୁରି ବୁଲୁଥିବା କାଉମାନଙ୍କଠୁ ନିଜକୁ ଏବଂ ନିଜ ସନ୍ତାନକୁ ରକ୍ଷା କରିବା ପାଇଁ ଗୋଟେ କୂଅରେ ଗଳିଗଲେ ଏବଂ ବେହୋସ ହେଇଗଲେ। ସେଇ ବେହୋସ ଅବସ୍ଥାରେ ଶନିଦେବ ତାଙ୍କ ମାତାଙ୍କ ପେଟରୁ ବାହାରି ଆସିଲେ ଏବଂ ନିଜର ଦୈବିକ ଶକ୍ତି ବଳରେ ଜଲ୍ଦି ଜଲ୍ଦି ବଡ ମଧ୍ୟ ହେଇଗଲେ। ଯାହା ପରେ ସେ ନିଜ ମାତାଙ୍କୁ ସେ କୂଅରୁ ସୁରକ୍ଷିତ ଭାବରେ ବାହାରକୁ କାଢି ଆଣିଲେ ଏବଂ ଜଡିବୁଟି ଦେଇ ତାଙ୍କ ମାତାଙ୍କୁ ସୁସ୍ଥ କରେଇଲେ। ପୁଣି ତାପରେ ଶନିଦେବ ବାହାରି ପଡ଼ିଲେ ତାଙ୍କ ମାତାଙ୍କ ସହ ହେଇଥିବା ଅନ୍ୟାୟର ପ୍ରତିଶୋଧ ନେବା ପାଇଁ। ତ ସେ ସୂର୍ଯ୍ୟଙ୍କ ପାଖରେ ଯାଇ ପହଞ୍ଚିଲେ ଏବଂ ନିଜ କଳା ଦୃଷ୍ଟି ଦ୍ୱାରା ସୂର୍ଯ୍ୟଙ୍କୁ ମଧ୍ୟ ସେ କଳା ପକାଇଦେଲେ, ଯାହା ଫଳରେ ଏ ପୁରା ସଂସାର ଅନ୍ଧାର ହେଇଗଲା। ତ ବର୍ତ୍ତମାନ ଯୋଉମାନେ ଚାହୁଁଛନ୍ତି କି ଶନିଦେବଙ୍କ କୃପା ତାଙ୍କ ଉପରେ ରହୁ ଏବଂ ତାଙ୍କ ପ୍ରକୋପ ତାଙ୍କ ଉପରେ ନ ପଡୁ ବୋଲି, ତେବେ କମେଣ୍ଟ କରିକି ଲେଖନ୍ତୁ, ଜୟ ଶନିଦେବ।